ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହୋଇଛନ୍ତି କନ୍ଧମାଳର ବିସ୍ମୟ ପ୍ରତିଭା ପୂର୍ଣ୍ଣବାସୀ ଜାନି। ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ନିରକ୍ଷର ଆଦିବାସୀ ମହିଳାଙ୍କର କଣ୍ଠରୁ ଲକ୍ଷାଧିକ ଭକ୍ତି ସଙ୍ଗୀତ ସୃଷ୍ଟି ହୋଇ ଆମ ଆଧ୍ୟାତ୍ମିକ ଜଗତକୁ ଏକ ନୂତନ ଆଲୋକ ଦେଇଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଖରେ ତାଡ଼ିସରୁ ବାଇ ଭାବେ ପରିଚିତ ପୂର୍ଣ୍ଣବାସୀ ଅତି ସାଧାରଣ ଜୀବନ ଶୈଳୀ ତାଙ୍କର। ତାଙ୍କର ଏକ ବିଶେଷତ୍ୱ ମଧ୍ୟ ରହିଛି, ସମସ୍ତ ପ୍ରକାରର ନିନ୍ଦା ପ୍ରଶଂସା ପ୍ରତି ନିର୍ବିକାର ପୂର୍ଣ୍ଣବାସୀ। ଆଧ୍ୟାତ୍ମିକ ସାଧନାରେ ଆଜୀବନ ବ୍ରତୀ ହୋଇ ରହିଛନ୍ତି। ଏହି ସାଧାରଣ ଭାବେ ଅସାଧାରଣ ମହିଳାଙ୍କ ସହ ଆଜି ମହିଳା ଦିବସ ଅବସରରେ ଦୁଇପଦ କଥା ହେବା, ଯେ ମହିଳାମାନଙ୍କ ପାଇଁ କିଭଳି ରହିଛି ତାଙ୍କର ଭାବନା। ମା ଅର୍ଗସ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି, ଯେ ଆଜି ହେଉଛି ବିଶ୍ୱର ମହିଳା ଦିବସ। ଏହି ମହିଳା ଦିବସରେ ମହିଳାମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ? ମହିଳାମାନେ ନିରାକ୍ଷର ବୋଲି ସମସ୍ତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, କିଏ ହେଲେ କାହାକୁ ଝିଅମାନଙ୍କୁ ସମ୍ମାନ ଦେଉନାହାନ୍ତି, ଭକ୍ତି ପ୍ରେମ ଶ୍ରଦ୍ଧା ଏସବୁ କାହା ପାଖରେ ନାହିଁ, ପାଠଶାସ ନ ପଢ଼ି ଅଜ୍ଞାନରେ ଭାସୁଛନ୍ତି। ସେଥିପାଇଁ ମୋର ଏତିକି ମାଗଣୀ ଯେ ଆମର କନ୍ଧମାଳରେ ସମସ୍ତଙ୍କୁ ପାଠଶାଠ ପଢ଼ିବାକୁ କହି ସମସ୍ତେ ଯେମିତି ପୁଅମାନଙ୍କ ସାଥିରେ ଯୁକ୍ତିତର୍କ ଦେଇପାରିବେ ଏବଂ ବିଦ୍ୟା ଲାଭ କରିବେ, ଚାକିରି କରିବେ, ବଡ଼ ଲୋକ ହୋଇପାରିବେ। ଆମର କନ୍ଧମାଳ ଜିଲ୍ଲାରେ ସମସ୍ତେ ନିରାକ୍ଷର ହୋଇଛନ୍ତି ବୋଲି କିଛି କାହାକୁ କିଛି କହିପାରୁନାହାନ୍ତି, ସମସ୍ତେ ଅନ୍ୟାୟ କଲେ ମଧ୍ୟ ଚୁପଚାପ ରହିଯାଉଛନ୍ତି। ତେଣୁ ମୁଁ କହୁଛି ଯେ ଆମର କନ୍ଧମାଳକୁ ବିଦ୍ୟା ପଢ଼ିବା ପାଇଁ ସମସ୍ତଙ୍କୁ କହିବାକୁ ହେବ। ନିଶ୍ଚିତ ଭାବରେ ମା, ଆମେ ଦେଖୁଛୁ ଯେ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲାରେ ଆପଣ ଯେମିତି ସରଳ ଜୀବନଯାପନ କରୁଛନ୍ତି, ଏଠାର ମାନେ ଏଇ ଜିଲ୍ଲାରେ ମଧ୍ୟ ସାଧାରଣତଃ ଆଦିବାସୀ ହରିଜନ ବହୁଳ ଜିଲ୍ଲା ଯେଉଁଟାକି ଆମ କନ୍ଧମାଳ ଜିଲ୍ଲା, ତ ଏଠି ମଧ୍ୟ ସାଧାରଣ ଜୀବନଯାପନ ଚର୍ଯ୍ୟା କରନ୍ତି ଯେଉଁ ମହିଳାମାନେ ରହିଛନ୍ତି ବା ଯେଉଁ ନାରୀମାନେ ଝିଅମାନେ ରହିଛନ୍ତି, ତ ସେମାନଙ୍କ ପ୍ରତି ଯେଉଁ ସରକାର ବର୍ତ୍ତମାନଙ୍କୁ ଗ୍ରୁପ୍ ଗଠନ କରୁଛନ୍ତି, SHG ଗ୍ରୁପ୍ ଗଠନ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଉଛି ବୋଲି ସରକାର କହୁଛନ୍ତି, କିନ୍ତୁ ସେଥିରେ ସେମାନେ ଉପକୃତ ହୋଇପାରୁଛନ୍ତି କି? ମା, ଲକ୍ଷ ଲକ୍ଷ ଟଙ୍କା ତ କାହାକୁ ଦେଇନାହାନ୍ତି, କେବଳ ଚାଉଳ, ଏବେ ବର୍ତ୍ତମାନଙ୍କୁ ଟିକେ ବୁଟ ଇଏ ସିଏ ଦେଉଛନ୍ତି, ହଁ ଦେଉଛନ୍ତି, ଭତ୍ତା ଦେଉଛନ୍ତି, ଛୋଟା ମେଟା କାଣି କୁଜିମାନଙ୍କୁ ବୃଦ୍ଧ ଲୋକମାନଙ୍କୁ ଭତ୍ତା ଦେଉଛନ୍ତି। ସେଥିରେ କୃତକାର୍ଯ୍ୟ ହୋଇପାରିବେ କି? ପାଠ ସାଠ ପଢ଼ିଲେ ଚାକିରି ବାକିରି କଲେ ସମସ୍ତେ ଗରିବ ଲୋକମାନେ ବି ସେଥିରୁ ଚଳିପାରିବେ। ନିଶ୍ଚୟ ମା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ହଁ ବାବା, ଯେ ବର୍ତ୍ତମାନ କେଉଁ ଯେଉଁ ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି, ନାରୀ ସୁରକ୍ଷିତ କେତେ ଦୂର ସୁରକ୍ଷିତ ଅଛନ୍ତି ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ଆମ ଜିଲ୍ଲାରେ ମଧ୍ୟ କିଭଳି ଭାବରେ ନାରୀ ବର୍ତ୍ତମାନକୁ ସୁରକ୍ଷିତ ହୋଇଅଛନ୍ତି? ଯାହା ହେଲେ ମଧ୍ୟ ଆମର ଜିଲ୍ଲାରେ ଟିକେ ସୁରକ୍ଷିତ ଅଛନ୍ତି, ବାହାରେ ବହୁତ ଅନ୍ୟାୟ ଲୋକ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଆମ ଜିଲ୍ଲାରେ ଆମେ ସମସ୍ତେ ଏକ ହେଇଛେ, କନ୍ଧ ପାଣ ଯେଉଁ ଆମର ଅଛନ୍ତି ସମସ୍ତେ ଚାଲି ଯାଉଥିଲେ, ମା ବାପା ଭାଇ ସବୁ ସୁରକ୍ଷିତ କରିକିରି ଅଛନ୍ତି। ମା, ରାଜ୍ୟରେ ଯେଉଁ ବର୍ତ୍ତମାନ ଯେଉଁ ବର୍ତ୍ତମାନଙ୍କୁ ରାଜ୍ୟରେ ଯେଉଁ ବର୍ତ୍ତମାନଙ୍କୁ ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି, ଅନ୍ୟାୟ ଯେଉଁ ବଢ଼ି ଚାଲିଛି, ସେଭଳି କିଭଳି ଭାବରେ ରୋକାଯାଇପାରିବ ଆପଣ କ'ଣ କହିବେ? ସେମାନଙ୍କୁ ସରକାର ଯଦି ସାହାଯ୍ୟ କରିବେ, ସେମାନେ ତ ସରକାରୀ ଯେଉଁ ଅତ୍ୟାଚାର ଗୁଣ୍ଡାମାନେ ଆସୁଛନ୍ତି ସେମାନଙ୍କୁ ତ କିଛି କହୁନାହାନ୍ତି, ତେଣୁ ସେମାନେ ଉତ୍ପାତ ହୋଇକରି ଝିଅମାନଙ୍କର ପ୍ରତି ଅନ୍ୟାୟ କରୁଛନ୍ତି, ନାରୀମାନଙ୍କର ପ୍ରତି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳ ଯେଉଁଠିକି ବର୍ତ୍ତମାନଙ୍କୁ ଲୋକ ନିଶାସକ୍ତ ହେଉଛନ୍ତି, ଯୁବପିଢ଼ି ନିଶାସକ୍ତ ହେଉଛନ୍ତି, ଏହି ଯେଉଁ ନିଶା, ଏହି ନିଶାର ପ୍ରଭାବ ମହିଳାମାନଙ୍କ ଉପରେ କିଭଳି ପ୍ରଭାବରେ ପଡ଼ୁଛି? ନିଶାର ପ୍ରଭାବ ତ ସରକାରୀ କରୁଛନ୍ତି, ଗାଁ ଗାଁ ମଦ ଦୋକାନ କରିକି ବଢ଼ାଇ ଦେଇଛନ୍ତି, ଆଉ କାହିଁକି ହେବନି? ସେଇଟା ଯଦି ବନ୍ଦ କରିପାରିବେ
କିଛି ଅତ୍ୟାଚାର ଅନ୍ୟାୟ ହେବନି ଏତିକି। ନିଶ୍ଚିତ ଭାବରେ ଆମେ ଯେଉଁ କନ୍ଧମାଳ ଜିଲ୍ଲାର ସରଳ ନିଷ୍ପାପ ଯେଉଁ ପଦ୍ମଶ୍ରୀ ଉପାଧିରେ ବିଭୂଷିତ କରିବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି, ଶ୍ରୀ ପୂର୍ଣ୍ଣବାସୀ ଜାନୀ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଏତେ ଖରାପ ଅଛି ବର୍ତ୍ତମାନକୁ ଯେ ସେ କଥା ଦ୍ୱିପଦ ମଧ୍ୟ ଭଲ ଭାବରେ କହିପାରୁନାହାନ୍ତି। ଏହି ମହିଳା ଦିବସରେ ଏହି ଛୋଟ ସାକ୍ଷାତକାର କନ୍ଧମାଳ ଚାରିପଡ଼ା ଗ୍ରାମରୁ ବ୍ରଜମୋହନ ନାୟକ, ଅର୍ଗସ୍ ନ୍ୟୁଜ୍।